ଜଣେ ଲୋକ ଗୋଟିଏ ଗାଈ ରଖିଥିଲା। ଗୁହାଳଟିଏ କରିନାହାନ୍ତି ବୋଲି ସେ ଯେଉଁ ଘରେ ଶୁଅନ୍ତି ଗାଈଟିକୁ ସେହି ଘରେ ଖଟଠାରୁ 10 ହାତ ଦୂରରେ ବାନ୍ଧୁଥିଲେ। ଗାଈଟିକୁ ନିଜ ଶୋଇବା ଘରେ ବାନ୍ଧୁଥିବାରୁ ତାଙ୍କୁ ଖରାପ ଲାଗୁଥିଲା। ଦିନେ ସେ ଜଣେ ଲୋକକୁ ପଚାରିଲେ, ଭାଇ ମୁଁ କ'ଣ କରିବି କୁହ ତ? ନିଜ ଶୋଇବା ଘରେ ଗାଈଟିକୁ ବାନ୍ଧୁଛି, ମୋତେ ବହୁତ ଖରାପ ଲାଗୁଛି। ଲୋକଟି ବହୁତ ଚାଲାକ ଏବଂ ବୁଦ୍ଧିମାନ ଥିଲା। ସେ ତାକୁ କହିଲା, ମୁଁ ଯାହା କହିବି ତାହା ମାନିବ ତ କହିବି, ନଚେତ କହିବି ନାହିଁ। ଲୋକଟି ହଁ ଭରିବାରୁ ସେ କହିଲା, ତୁମେ ଯେଉଁଠାରେ ଗାଈଟିକୁ ବାନ୍ଧୁଛ ଶୋଇବା ଖଟ ପାଖରେ କିଳାପତି 10 ଦିନ ଶୁଅ, ତାପରେ ତୁମକୁ ବଢ଼ିଆ ବୁଦ୍ଧି କହିବି ଏବଂ ତୁମ ଅସୁବିଧା ଦୂର ହୋଇଯିବ। ଲୋକଟିର କଥାରେ ଶୋଇବା ଖଟ ପାଖ ନିକଟରେ ବାନ୍ଧୁଥିବାରୁ ଅଧିକ ଖରାପ ଲାଗୁଥାଏ। ଲୋକଟି କଥା ରକ୍ଷା କରି ସେ ଗାଈଟିକୁ 10 ଦିନ ଯାଏ ସେ କାମ କଲା। ତାପରେ ସେ ଲୋକଟିକୁ ଦେଖା କରି କହିଲା, ତୁମ କଥା ମାନି କଷ୍ଟରେ 10 ଦିନ ଶୋଇଲି। କ'ଣ ଗୋଟିଏ ନୂଆ ବୁଦ୍ଧି ଦେବ ବୋଲି କହୁଥିଲ କୁହ ତ? ତାପରେ ସେ ଲୋକଟି କହିଲା ଯେ ତୁମେ 10 ହାତ ଦଉଡ଼ିରେ ବାନ୍ଧୁଥିଲ ସେଠାରେ ବାନ୍ଧିଦିଅ ଏବଂ କାଲି ସକାଳୁ ଆସି ମୋତେ ଦେଖା କର। ଲୋକଟି ସେହି କାମ କଲା ଏବଂ ରାତିରେ ତାକୁ ଭଲ ନିଦ ହୋଇଗଲା। ସେ ସକାଳୁ ଉଠି ଦେଖା କରି କହିଲା, ଭାଇ ମୋତେ କାଲି ରାତିରେ ଭଲ ନିଦ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଯେଉଁ ମଣିଷ 10 ହାତ ଦୂରରେ ଶୋଇ ଖରାପ ଲାଗୁଥିଲା ଆଜି ତାକୁ ଭାରି ଭଲ ଲାଗିଲା। ମଣିଷ ଭାବନା ଏହିପରି। ମଣିଷ ସୁବିଧାବାଦୀ, ତାକୁ ଯେତେ ସୁବିଧା ଦେଲେ ସେ ସେତେ ସୁବିଧା ଖୋଜେ।